ଆଜି ହେଉଛି ବିଶ୍ୱ ଯୋଗ ଦିବସ। ବିଶ୍ୱ ପାଳନ କରୁଛି ଯୋଗ ଦିବସ। କୋଭିଡ୍ ସଂକ୍ରମଣ ଯୋଗୁଁ 2 ବର୍ଷ ପରେ ଭାରତରେ ଧୁମ୍ଧାମ୍ରେ ଯୋଗ ଦିବସ ପାଳନ କରାଯାଉଛି। ଏହା ସହିତ କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ସହରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ବଡ଼ବିଲ୍ର ମା ତାରିଣୀ ଗୋଶାଳାରେ ଯୋଗ ଦିବସ ପାଳନ କରାଯାଇଥିଲା। ଏଥିରେ ଯୁବକ ବୟସ୍କ କୁନି କୁନି ବିଦ୍ୟାଳୟର ପିଲାମାନେ ମିଶି ଯୋଗ କରିଥିଲେ। ଏହା ସହିତ ବଡ଼ବିଲ୍ର ବିକାଶ ମହଲ ପଡ଼ିଆରେ ବହୁ ସଂଖ୍ୟାରେ ଲୋକ ଯୋଗ ଦିବସ ପାଳନ କରିଥିଲେ। ବିଶ୍ୱର କୋଣ ଅନୁକୋଣରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଯୋଗ ଆଜି ବିଶ୍ୱର ସ୍ୱାସ୍ଥ୍ୟକୁ ନୂଆ ବାଟ ଦେଖାଇଛି। ସମଗ୍ର ସମାଜ ପାଇଁ ଶାନ୍ତି ଆଣିଦେଉଛି। ଯୋଗର ଆୟୋଜନ ଭାରତର ବିବିଧତାର ପ୍ରତୀକ। ପୂର୍ବରୁ ଘରେ ସୀମିତ ଥିଲା, ଏବେ ବିଶ୍ୱରେ ପହଞ୍ଚିଛି। ନିରୋଗ ଜୀବନ ପାଇଁ ବିଶ୍ୱାସ ଦେଉଛି ଏହି ଯୋଗ। ଯୋଗକୁ ଅତିରିକ୍ତ କାମ ଭାବିବା ଅନୁଚିତ। କୌଣସି ବ୍ୟକ୍ତି ନୁହେଁ, ସମଗ୍ର ମାନବ ଜାତି ପାଇଁ ଯୋଗ ହେଉଛି ଜରୁରୀ। ଆମ ସମସ୍ତଙ୍କ ଭିତରେ ଏହା ସଚେତନତା ସୃଷ୍ଟି କରିବା ନିହାତି ଦରକାର। କେନ୍ଦୁଝର ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।